ଶୁଭ ରବିବାର। ଆଜି ରବିବାର। ରବିବାର ଜାଣିଥିବେ, ଟିକେ ମନ ହୁଏ କ'ଣ କ'ଣ ନୂଆ ନୂଆ ଜିନିଷ କରିବା ପାଇଁ। ବିଶେଷ କରି ଝିଅ ମଧ୍ୟ ଟିକେ ଆସିଛି, ଏତେ ଦିନ ପରେ ଆସିଛି। ମନ ହେଲା ଟିକେ ମାଗୁର ମାଛ ତରକାରୀ କରନ୍ତି, ମୋ ଝିଅ ଖାଆନ୍ତା। ସେଥିପାଇଁ ମାଗୁର ମାଛ ମଧ୍ୟ ଭାଇ ଭଉଣୀ ନେଇ ଆସିଲେ। ସେଇ ମାଗୁର ମାଛ ଝୋଳ ଆଜି କରିବା। ଆପଣମାନେ ମଧ୍ୟ ଜାଣିଥିବେ, ମାଗୁର ମାଛ ଝୋଳ ବେଟା ହରିଆ ହରିଆ ବୋଲ। ତେଣୁ ମାଗୁର ମାଛ ତରକାରୀଟା ପ୍ରକୃତରେ ବହୁତ ଭଲ ଲାଗେ। ତାକୁ ମଟନ୍ ସାଙ୍ଗେ ତୁଳନା କରାଯାଏ। ଏକରେ ଜାଣିଥିବେ, ପ୍ରୋଟିନ୍ ବହୁତ ଭଲ ତା ଦେହରେ ରହିଛି ଆଉ ଖାଇବାକୁ ମଧ୍ୟ ଟେଷ୍ଟ ଲାଗେ, କାହିଁକିନା କଣ୍ଟା ବେଶୀ ନଥାଏ ଆଉ ମଟନ୍ ପରି ମଧ୍ୟ ତା'ର ଟେଷ୍ଟ ରୁହେ। ତେଣୁ ତାକୁ ମୁଁ କି ପ୍ରକାର ଭାବରେ ପ୍ରିପାରେସନ୍ କରିଛି, ଆପଣ ଦେଖନ୍ତୁ। ନିଜେ ମଧ୍ୟ ଜାଣିବେ କେତେ ସୁନ୍ଦର ଜିନିଷଟେ ହେଇପାରୁଛି, ଆମ ସ୍ୱାସ୍ଥ୍ୟ ପାଇଁ କେତେ ଉପାଦେୟତା ତା'ର ରହିଛି। ଦେଖନ୍ତୁ, ପ୍ରଥମେ ମୁଁ ମାଗୁର ମାଛ ଭାଜିକି ରଖିଛି। ମସଲା ବର୍ତ୍ତମାନ କଷୁଛି। ମସଲାରେ ମୁଁ କିଛି ବି ବିଶେଷ କିଛି ଜିନିଷ ଦେଇନି। ମୋର ତେଲ ବହୁତ କମ୍, କମ୍ ତେଲରେ ମାଛ ଭାଜିଛି। କମ୍ ତେଲ ଦେଇକି ମଧ୍ୟ ମସଲା ତିଆରି କରିଛି। ମସଲାରେ କେବଳ ଜିରା, ଧନିଆ ଟିକେ ଆଉ ପିଆଜ, ରସୁଣ, ଅଦା, ତେଜପତ୍ର ଏକୁ ଦେଇ ଗ୍ରାଇଣ୍ଡିଙ୍ଗ କରିନେଇଛି। ତେଣୁ ଦେଖନ୍ତୁ କେମିତି ଭାଜୁଛି। ମସଲା ଭଜା ପ୍ରାୟ ହେଇଗଲା ପରେ ଟିକେ କଞ୍ଚା ଟମାଟୋ ସ୍ୱାଦିଷ୍ଟ ପାଇଁ ମୁଁ ଦେଇଛି, ଅଳ୍ପ ଟିକେ ଦେଇଛି। ଆଉ ଆଳୁ କିଛି, ମାନେ ମଟନରେ ଯେମିତି ଆଳୁ ଆମର ଭାଜିକି ରଖିକି ଦିଆଯାଏ, ମୁଁ ସେମିତି ମଧ୍ୟ ଆଳୁ ଭାଜିକି ରଖିଥିଲି। ଏଇ ମସଲା ସାଙ୍ଗରେ ଆଳୁ ଦେଲି। ତେଣୁ ଆଳୁ କଷା ହେଲା। ଆଳୁ ଟିକେ କଷିଦେଲେ ମାଛ ମଧ୍ୟ ପକାଇ କଷିଦେବେ। ଟିକେ କଷିଦେଲା ପରେ, ଯେମିତି ମାଂସଟା ମାନେ କଷାଯାଉଛି, କଷିଦେଲା ପରେ ତାପରେ ଆମେ ପାଣି ଦେବା। ପାଣି ଦେଲା ପରେ ଟିକେ ଭଲ ଲାଗିବ, ତା'ର ଆସିବ ଝୋଳଟା ପ୍ରିପାରେସନ୍ ପାଇଁ ଭଲ ହୁଏ। ତେଣୁ ଆମେ ଟିକେ ଗରମ ପାଣି କରି ରଖିଥିବେ, ଗରମ ପାଣି ଟିକେ ଦେଇଦେବା। ଗୋଳେଇ ନେବେ। କେମିତି ଗୋଳେଇ ଦେଇଛି ଏବଂ ମାଛ, ଆଳୁ, ମସଲା ଦେଖନ୍ତୁ। ତା'ର କଲର୍ ମଧ୍ୟ ମୁଁ କିଛି ଦେଇନି ମଧ୍ୟ, ଆଉ କଞ୍ଚା ଲଙ୍କା ମଧ୍ୟ ମୁଁ ବ୍ୟବହାର କରେ। ଘୋଡ଼େଇ ଦେଇଛି ସାମାନ୍ୟ 2-3 ମିନିଟ୍ ଘୋଡ଼େଇ ଦେବେ। 2-3 ମିନିଟ୍ ପରେ ଆଉ ଟିକେ ପାଣି ଦେଇ ଦେଇଛି। ପୁରା ଯେମିତି ଯେତିକି ଆମର ଝୋଳ ଆବଶ୍ୟକତା ହେବ ଏବଂ ଖାଇବା ପାଇଁ ଭଲ ଲାଗିବ ଆମକୁ, ସେ ଅନୁସାରେ ଝୋଳ ରଖିବା ପାଇଁ ପାଣି ଦେବେ। ପାଣି ଦେଇକିରି ଦେଖନ୍ତୁ, ତା'ର କଲର୍ ଦେଖନ୍ତୁ, ତା'ର ପ୍ରିପାରେସନ୍ ଇଏ ଦେଖନ୍ତୁ। ଟିକେ ଘୋଡ଼େଇ ନେବେ। ଆମେ ଏଥର ଡାଲଚିନି ଗୁଣ୍ଡ ଟିକେ ପକାଇବା ସ୍ୱାଦ ପାଇଁ। ଆମର ଡାଲଚିନି ଗୁଣ୍ଡ ଟିକେ ପକାଇଲି। ଦେଖନ୍ତୁ, ଏଥର ଆରାମସେ ଡାଲଚିନି ଗୁଣ୍ଡ ପକାଇଲା ପରେ ଦେଖନ୍ତୁ ଝୋଳ କେମିତି ଦେଖାଯାଉଛି। ଆମେ ଏଥର ଟିକେ ନାକୁ ତାକୁ ଘୋଡ଼େଇ ନେବା ଏବଂ ଯେତିକି ଟିକେ ଫୁଟି, ପାଣି ଫୁଟିଗଲା ପରେ, ସେତିକି ସମୟ ପରେ ଆମେ ତାକୁ ଗ୍ୟାସ୍କୁ ମଧ୍ୟ ବନ୍ଦ କରିବା। ଦେଖନ୍ତୁ, ମୋର ହେଇଗଲା ଯେଉଁ ମସଲା ଦେଲା ପରେ। ତାପରେ ମୁଁ ବର୍ତ୍ତମାନ ଘୋଡ଼େଇଲି। ଘୋଡ଼େଇ ସାରିଲା ପରେ ଦେଖନ୍ତୁ, 2-3 ମିନିଟ୍ ପରେ ମଧ୍ୟ ଗ୍ୟାସ୍ ବନ୍ଦ କରିଦେଲି। ତେଣୁ ହେଇଗଲା ଏଥର ମାଗୁର ମାଛ ତରକାରୀ। ଆପଣ ଟେଷ୍ଟ କରିବେ, ସବସ୍କ୍ରାଇବ୍ କରିବେ ଏବଂ କମେଣ୍ଟ ବକ୍ସରେ ଜଣାଇବେ।